ଏଇଟା ସରକାରଙ୍କର ଗୋଟେ ପାର୍ଟନର ପ୍ୟାରେଣ୍ଟସ ଆଜ୍ ପାର୍ଟନର ହିସାବରେ ଗୋଟେ ଏଇଟା ଅଭିନବ ଯୋଜନା ହେଇଛି ଆମର SST ଡିପାର୍ଟମେଣ୍ଟ ତରଫରୁ ତେଣୁ ଆମେ ବିଭିନ୍ନ ଅଫିସର୍ସକୁ ଡିପାର୍ଟମେଣ୍ଟକୁ ଡେପ୍ୟୁଟ୍ କରାଯାଇଛି ଏଇ ଯେଉଁ ମିଟିଂଟା ଆଜି ହେଲା ପ୍ୟାରେଣ୍ଟସମାନେ ବି ତାଙ୍କର କହିବେ ଯାହା ସରକାରଙ୍କ ତରଫରୁ ଆମର ହଷ୍ଟେଲ୍ସଗୁଡ଼ିକରେ ପିଲାମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି ସେଗୁଡ଼ାକ ପ୍ୟାରେଣ୍ଟସମାନେ ଜାଣିବା ଦରକାର ଆଉ ତାଙ୍କର ସେଗୁଡ଼ା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଆଉ ବା ଅଧିକ ତାଙ୍କୁ କ'ଣ ଦରକାର ବା କେଉଁଠି ଅଭାବ ରହୁଛି ସେଇ ଫିଡ଼ବ୍ୟାକ୍ଟା ଆମେ ପ୍ୟାରେଣ୍ଟସମାନଙ୍କ ପାଖରୁ ନେଲୁ ଆଣ୍ଡ ଖୁବ୍ ଭଲ ଏଇଟା ଗୋଟେ ଆୟୋଜନ ହେଲା ପିଲାମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ସୁନ୍ଦର କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ତାଙ୍କୁ ଯେଉଁ ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟଗୁଡ଼ିକର ଛାତ୍ରବାସ ରହିଛି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏଇଟା ଗୋଟେ ବଡ଼ ସୁଯୋଗ ଏ ବିଷୟରେ ସମସ୍ତ ଅଭିଭାବକମାନଙ୍କୁ ଡକାଯାଇଥିଲା ସରକାରଙ୍କ କ'ଣ କ'ଣ ଯୋଜନା ଚାଲିଛି ଛାତ୍ରଛାତ୍ରୀମାନଙ୍କୁ ଜୋତାଠାରୁ ଆରମ୍ଭ କରି ଖାଦ୍ୟ ବ୍ୟାଗ୍ ସ୍କୁଲ୍ ବହିପତ୍ର ଯେଉଁଭଳି ଭାବରେ ମାଗଣା ଦିଆଯାଉଛି ତତ୍ସହିତ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ଯେଉଁ ଇଂଲିଶ ପଢ଼ିବାରେ ସୁଯୋଗ ରାଜ୍ୟ ସରକାର ଦେଇଛନ୍ତି ତେଣୁକରି ଆମେ ଅଭିଭାବକ ତରଫରୁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ନା ସୋନାଲିକା ଦେବରପଲ୍ଲୀ ସିନାଇ ପବ୍ଲିକ ସ୍କୁଲରୁ ଷ୍ଟାଣ୍ଡାର୍ଡ଼ ଏଇ ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାରେଣ୍ଟସ୍ ମିଟିଂ ହେଉଛି ଆଉ ସବୁ ପ୍ୟାରେଣ୍ଟସ୍ ମିଟିଂ ଭଲ ହେଲା ଆସିଲେ ଭୁବନେଶ୍ୱରରୁ ଗେଷ୍ଟମାନେ ଆସିଲେ ସବୁ ପ୍ରୋଗ୍ରାମ୍ ଠିକ୍ଠାକ୍ ହେଲା ପ୍ୟାରେଣ୍ଟସ୍ମାନେ ଖାଆଖୁଇ କଲେ ତାପରେ ସବୁ ମ୍ୟାମ୍ ମାନେ କ'ଣ ଆମର ହଷ୍ଟେଲର ଅସୁବିଧା ସବୁ ପଚାରିଲେ ସବୁ କହିଲୁ ଆମେ କୋଉ ଏକ୍ସପିରିଏନ୍ସଟା ହଁ ମୁଁ ଛୋଟବେଳରୁ ମୁଁ ଓଡ଼ିଆ ମିଡ଼ିୟମରେ ଫାର୍ଷ୍ଟ ପଢ଼ୁଥିଲି ତାପରେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଷ୍ଟାଣ୍ଡାର୍ଡ଼ ଥ୍ରୀ ଯାଏଁ ମୁଁ ଏଇଠି ପଢ଼ୁଛି ତାପରେ ଆଗକୁ ଆମକୁ ଆଉ କେଉଁଠି ନେବେ ନା ନାହିଁ ଆମକୁ ସେଟା ଜଣାନାହିଁ ତ ଏଇଠି ମୁଁ ଟେନ୍ଥ କମ୍ପ୍ଲିଟ୍ କରିବି ବୋଲି ଭାବୁଛି ତାପରେ ଟେନ୍ଥ କମ୍ପ୍ଲିଟ୍ କଲା ପରେ ତାପରେ ଆମେ ଯେଉଁଠି ଟେନ୍ଥ ରେଜଲ୍ଟ ଭଲ ଆସିବ ତାପରେ ଆମେ ଯିବୁ ଆଜି କ'ଣ କହିଲେ ଭଲସେ ପଢ଼ାପଢ଼ି କରିବ ଟେନ୍ଥ ରେଜଲ୍ଟ ଭଲ କରିବ ତାପରେ ତୁମ ଡ୍ରିମ୍କୁ ତୁମେ ସକ୍ସେସ୍ କରିବ ବୋଲିକି କହିଲି